ମହିମା ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଅଛି ଆଇ ୱିଲ୍ ଆସ୍କ ଆସ୍କ ୟୁ ସମ୍ କ୍ୱେଶ୍ଚନ୍ସ ରେଡ୍ ଲିପଷ୍ଟିକ୍ ପିଙ୍କ୍ ଲିପଷ୍ଟିକ୍ ରେଡ୍ ସ୍କୋୟାର୍ ନେଲ୍ସ ରାଉଣ୍ଡ ନେଲ୍ସ ସ୍କୋୟାର୍ ଥିକ୍ ଆଇବ୍ରୋ ଥିନ୍ ଆଇବ୍ରୋ ବୋଥ୍ ମେକଅପ୍ ସ୍ପଞ୍ଜ ପ୍ରୋସେସ୍ ପ୍ରୋସେସ୍ ପରଫ୍ୟୁମ୍ ଅର୍ ବଡି ମିଷ୍ଟ ପରଫ୍ୟୁମ୍ କର୍ଲି ହେୟାର୍ ଷ୍ଟ୍ରେଟ୍ ହେୟାର୍ Pout or smile? Smile! Oh my god, it's a nice to interact with you.